ପ୍ରାୟ ଆଜକୁ 2-3 ମାସ ହେବ ଆମର ସେମେଳଗୁଡ଼ା ବ୍ଲକରୁ ଅଧିକାଂଶ ସ୍କିମ୍ରେ ଇଲେକ୍ଟ୍ରିକ୍ କେବୁଲ୍ ଆଉ ମୋଟର ଆଦି ଯନ୍ତ୍ରାଂଶ ପ୍ରାୟ ଚୋରି ହେଉଛି। ଏହା ସମ୍ବନ୍ଧରେ ପ୍ରାୟ ପଞ୍ଚାୟତ ଆଉ ଗ୍ରାମବାସୀମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଥାନାରେ ଏଫଆଇଆର୍ ବି ଲଞ୍ଚ ହେଇଛି। ଆଉ ଆମେ ବି ଆମର ଡିପାର୍ଟମେଣ୍ଟକୁ ଜଣେଇଛୁ ଲିଖିତ ଆକାରରେ। ଆଉ ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ଅନେକ ଗୁଡ଼ାଏ ସ୍କିମ୍ରେ ବି ଯେଉଁଗୁଡ଼ା ଚୋରି ହେଇଥିଲା ଆମେ ଦୁବାରେ ବି ସେଗୁଡ଼ାକ ପୁଣି ଥରେ ଲେଖା ଆମେ କେବୁଲ୍ ପକାଉଛୁ। ପ୍ରାୟ 2ରୁ 2.5 ଫୁଟ ଉପରେ ଆମେ ସେଗୁଡ଼ାକ ସବୁ କେବୁଲ୍କୁ ଅଣ୍ଡରଗ୍ରାଉଣ୍ଡ କରି ସେ ସ୍କିମ୍କୁ ଚଲାଇବା ବ୍ୟବସ୍ଥା କରୁଛୁ।